ଘୁଞ୍ଚିଲା OTT ପେପର୍ 2 ପରୀକ୍ଷା ସମୟ। ତ କେତେ ସମୟରେ ପରୀକ୍ଷା ହେବ OTTର ପେପର୍ 2ର ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓ शुरू କରିବା ପୂର୍ବରୁ ପହଲା ଆପଣମାନେ ହିମାଂଶୁ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୋତେ ବି ମୋଟିଭେସନ୍ ମିଳିବ ଯେ ମୁଁ ଆପଣମାନଙ୍କର ପାଇଁ ଏମିତି ରିଲେଟିଭ୍ ଭିଡ଼ିଓ ଆଗକୁ ଆଣିବାକୁ। ତ ଚାଲନ୍ତୁ ଭିଡ଼ିଓ शुरू କରିବା। ଆସନ୍ତା ଡିସେମ୍ବର 17 ତାରିଖରେ ହେବାକୁ ଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTTର ସମୟ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ BSE ପକ୍ଷରୁ ଜାରି ହୋଇଥିବା ସଦ୍ୟ ବିଜ୍ଞପ୍ତି ଅନୁଯାୟୀ OTTର ପେପର୍ 2 ପରୀକ୍ଷା ସମୟରେ 30 ମିନିଟ୍ ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 2ଟାରୁ 4:30ରେ ହେବାକୁ ଥିବା ପରୀକ୍ଷା ଏବେ 1:30ରୁ 4 ଯାଏ ହେବା ନେଇ ଘୋଷଣା କରାଯାଇଛି। ତେବେ ପେପର୍ 1ର ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସକାଳ 9ଟାରୁ 11:30 ଯାଏ ହେବ। ଉଭୟ ପରୀକ୍ଷାରେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ 50 ମିନିଟ୍ ଅଧିକ ସମୟ ମିଳିବ। ଏହି ପରୀକ୍ଷା ପାଇଁ ରାଜ୍ୟର 452ଟି କେନ୍ଦ୍ରରେ ମୋଟ 1,60,379 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଯେଉଁଥିରୁ ପେପର୍ 1 ପାଇଁ 47,720 ଏବଂ ପେପର୍ 2 ପାଇଁ 1,12,659 ଜଣ ପ୍ରାର୍ଥୀ ଅଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାକୁ 40ଟି ଭିନ୍ନ ଭିନ୍ନ ମାର୍ଗରେ ପ୍ରଶ୍ନପତ୍ର ଏବଂ OMR ସିଟ୍ ପଠାଇବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯଦି ଆପଣମାନକେ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।